ହଁ ନୂଆ ବର୍ଷ ଆସିଲାଣି ପଇସା ପତ୍ର କିଛି ନାହିଁ କଣ କରିବା? ହଁ ସାଙ୍ଗ ମୋ ପାଖରେ ବି ଯାହା ଥିଲା ସବୁ ଖର୍ଚ୍ଚ ହେଇଯାଇଛି। ସାଙ୍ଗ ଯେମିତି ହେଲେ ବି ନୂଆ ବର୍ଷରେ ଭୋଜି କରିବାକୁ ପଡ଼ିବ। ହଁ ଗୋଟେ କାମ କରିବା ହଁ ସେ ଗାଁରେ ଜଣେ ମାଲିକ ରହୁଛନ୍ତି ହଁ ତାଙ୍କ ପାଖକୁ ଗଲେ କିଛି କାମ ମିଳିପାରିବ। ଚାଲ ଡେରି କାହିଁକି ଚାଲ। ଆରେ ଆଣ୍ଟି କୁ ଟିକେ ପଚାରିଦବା। ମାଉସୀ ନମସ୍କାର। ନମସ୍କାର। ଆଚ୍ଛା ଦାରା ଆଜ୍ଞା ଘର କୋଉଟା? ସିଧା ଯିବ ବାଁ ପଟେ ଉପର ମହଲାରେ ରହୁଛନ୍ତି। ଆଚ୍ଛା ଉପରେ ଚାଲ ସାଙ୍ଗ ଯିବା। ସାଙ୍ଗ ସେ ଘର ହେଇଥିବ। ସାଙ୍ଗ ମତେ ଏକ ଲାଗୁଛି ରେ। ମୁଁ ସବୁ ଜାଣି ସାରିଛି। ଆଜି ଫାଇନାଲି ପୁରା କହିକି ଆସିବୁ ହେଲା। ଓହୋ ଓକେ। କହିବି ନା ନାଇଁ? କଣ ହେଲା? କଣ ପାଇଁ ଆସିଛ? ଟିକେ ପାଣି ମିଳୁ। ଓ ପାଣି ଆଣିକି ଦେବି। ଘରେ କିଏ ନାହାନ୍ତି କି? ସମସ୍ତେ କାମକୁ ଯାଇଛନ୍ତି। ଏବେ ଭଲ ମୌକା ଅଛି କହିଦେଲେ ହବ। କଣ ଭାବୁଛ? ତମକୁ ଗୋଟେ କଥା କହିବି ଭାବୁଛି। କଣ କହିବ କୁହ? ନା ଆଜି କହିବିନି। ସେଇ ଶାଗୁଆଣୀ ବଣକୁ ଆସିଥିବ ଠିକ 9ଟା। ହଉ ଠିକ ଅଛି ଆସିବି। ଯେମିତି ହେଲେ ବି ଆସିବ। ହଁ। ଆଜି ସାଙ୍ଗ ହାତରେ ମାଡ଼ ଖାଇବି। ଏତେ ଉପରେ ରହୁଛନ୍ତି କି? ସବୁ ଛାଡ ଲତା କହିଲୁ ନା ନାଇଁ? ସେ ପୁରା ଘରେ ନଥିଲା। ହଉ ଛାଡ ଉପରକୁ ଯିବା ଚାଲେ। ଆଉ ଜିନ୍ଦଗିରେ ତୁ ତାକୁ କହିପାରିବୁନି। କାଇଁ ସାଙ୍ଗ ଆଉ କେତେ ଉପରକୁ ଯିବା? ଆରେ ଡରୁଛୁ କଣ ପାଇଁ? ମୋ ପଛରେ ପଛରେ ଚାଲେ ଆଉ ଟିକେ ଉପରକୁ ଆ। ଜଲ୍ଦି ଆସ। ହଁ ଆସୁଛି। କଣ ଦେଖୁଛୁ? ଆରେ ସାଙ୍ଗ ବେଟା ଏଇଟା ଗଞ୍ଜେଇ ଗଛ ବୋଧେ। ବାହାରେ ରହି ରହି ସବୁ ତୁ ସଂସ୍କାର କଣ ଭୁଲି ଯାଇଛୁ ନା କଣ? ଏଇଟା ପରେ ତୁଳସୀ ଗଛ। ଆମ ହିନ୍ଦୁ ଧର୍ମରେ ତାକୁ ପୂଜା କରନ୍ତି। ମୁଣ୍ଡିଆ ମାର। କାଇଁ ସାଙ୍ଗ ଏଠି ତ କିଏ ଦେଖାଯାଉନାହାନ୍ତି? ନାହାନ୍ତି। ଆରେ କିଏ ଅଛ କି? ମୁଁ ଅଛି ପରା। ଆରେ ମୂର୍ଖ ତୁ ନୁହଁ ମାଲିକ ଅଛି କି ନାଇଁ? ଓ ଆଜ୍ଞା ये फिलिंग शूटिंग ଆଜ୍ଞା क्लाइंट ଆଜ୍ଞା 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 କଣ ହେଲା? ସାଙ୍ଗ ଭୁଲ ଜାଗାକୁ ପଳେଇ ଆଇଛୁ ବୋଧେ। ଚାଲ। ଇଆଡ଼େ ଆସ। କଣ ହେଲା? କଣ କାମ ଅଛି? ଆଜ୍ଞା କିଛି କାମ ଦରକାର ଥିଲା କରିବାକୁ। ହଁ ମୋ ପାଖରେ ଗୋଟେ କାମ ଅଛି କରିପାରିବ? ଏମିତି କି କାମ କରିବାକୁ ପଡ଼ିବ? ଯୋଉ କାମ ବି ସାଙ୍ଗ ଚଳିବ କରିଦେବା। ଚଳିବ ତ? ହଁ କରିପାରିବ ତ? ହଁ ଚଳିବ ଚଳିଦେବା। କରିବ। ହଁ ସାର୍ କି କାମ କରିବାକୁ ପଡ଼ିବ? ଆରେ ଗଛ ଗୁଡାକ ଦେଖୁଛ ଏ ଗଛରେ ସବୁ ପାଣି ଦବ ହଁ ଆଉ ମୋ ଘରକୁ ଜଗିକି ରହିବ। ଆଉ ମୁଁ ନଥିଲା ପିରିୟଡରେ କାହାକୁ ତ ଏଲାଉ କରିବନି ବୁଝିପାରିଲ? ହଁ ବୁଝିଲ? ଠିକ୍ ଅଛି। ହଉ ହଉ। ସାଙ୍ଗ ହଁ ପାଣି ପକା। ଆରେ ବିଲେଇ ଆଜ୍ଞା ମୁଁ ଗୋଟେ କାମରେ ଯାଇକି ଆସୁଛି। ତମେ ସବୁ କାମରେ ଲାଗିଯାଅ। ହଁ ମୁଁ ଯାଇକି ଆସୁଛି। ହଁ ହଁ ଓ ଟାଣ ହେଇଗଲା ପାଣି ବୋଧେ ଦିଆ ହେଇନି ବହୁତ ଦିନ ହେଲା। ହଁ ଆଉ ଟିକେ ସିଆଡେ ପକା। ସାଙ୍ଗ ହଁ ହଁ ପାଣି ଟିକେ ଆଣିଲ। ଦି ଜଣଙ୍କ ଭିତରୁ କାହାକୁ ହେଲେ ନେଇକି କାମ କରେଇଲେ ମୋ କାମଟା ହାସଲ ହେଇପାରିବ। ଆରେ ସାଙ୍ଗ ବହୁତ ଭଲ କାମ ଗୋଟେ ମିଳିଛି ରେ। କାମ କର ମାଲିକ ଆସିବ। ଓ କାମ ମାଲିକ ତ ଆସିନି ତା ବୋଧେ। ଆରାମ ସେ କାମ କରିବା। କାମ କରେ ମାଲିକ ଆସିଲେ ପଇସା ଦବନି। ଏ ଟୋକା ଆଜ୍ଞା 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 ମୁଁ ଶୁଣିଲୁ? ତୁ ହଁ ହଁ ଆରେ ତୁ ଯା। ଆଜ୍ଞା
ଏଇଟା ବାରିଙ୍ଗି ଛକରେ ଦେଇକି ଆସିବୁ। ବାରିଙ୍ଗି ଛକ। ହଁ ମନେ ରହିଲା ତ? ଠିକ ଅଛି। ହେଲେ ମୋ ସାଙ୍ଗ ତୋ ସାଙ୍ଗର କିଛି ହବନି, ମୁଁ ଅଛି ପରା, ତୁ ଯା। ସାଙ୍ଗ ତୁ କାମ କରୁଥା, ମୁଁ ଏଇନା ଯାଇକି ଆସୁଛି। ଠିକ ଅଛି। ସାର୍ ମୁଁ ଝାଡୁ ମାରୁଥିବି କି ସାର୍? ତୁ ଯାହା କରୁଛୁ କର ବେ। କେତେ ପଇସା ଦବ ଯେ ଏତେ କାମ କରାଉଛି? କେତେବେଳେ ପଇସା ଦବ, କେତେବେଳେ ଭୋଜି କରିଯିବୁ ଆମେ। ଆଉ ସାଙ୍ଗ କୁଆଡ଼େ ଗଲା, ଆସିନି ତା ପର୍ଯ୍ୟନ୍ତ। ସାର୍ ନିଅନ୍ତୁ ଆପଣଙ୍କ ବ୍ୟାଗ୍। ଚାବାସ ବେଟା। ଆଜ୍ଞା କାମ କଲା ପଇସା। ସାର୍ ପଇସା। ସାଙ୍ଗ ତୁ ଥା, ମୁଁ ଯାଇକି ଆସୁଛି। ହ୍ୟାଲୋ ସାର୍। ଆଜ୍ଞା ଶୁଣନ୍ତୁ ଟିକେ। କଣ ହେଲା? ଏ ଟୋକା ତୁ ଏଠୁ କଣ ପାଇଁ ଆଇଛୁ? ତୋର ସାହସ କେମିତି ହେଲା ବେ ଜାଗାକୁ ଆସିବା ପାଇଁ? ଭାଇ ଆମେ ପଇସା ଦେଲେ ମୁଁ ଏଠୁ ଚାଲିଯିବି ଭାଇ। ଦାରା କେବେ କାହାକୁ ପଇସା ଦିଏନି, କେବଳ ପଇସା ନିଏ। ଚଲ ହଟ ବା। ଆମେ ଯାହାର କାମ କରୁ ତାଠୁ ପଇସା ନେଇକି ହିଁ ଯାଉ। ପଇସା ନବୁ? ପଇସା ନବୁ? ପଇସା ନବୁ? ପଇସା ନବୁ? चलो भाई। अरे आपको लेके लुआ पोल कुमार ऊपर बांधी दियो रे। पुलिस को कंप्लेन करथिला। अबे तू आम नारे पुलिस को कंप्लेन कर तू ए केके को जानी नु बे, नेता मंत्री सहित हाथ अछि बे। भूल हो गला भाई, मारो बे। कंप्लेन करबी, मारो। आइरो फोन आछि। हाँ भाई गोटे टोका आम पाखरे काम करुथिला, से आम माल नेकी जाउची, ताकू अटका, ताकू खत्म कर। से बैग रे 2 लाख टंका अछि। ठीक अछि भाई। अबे आगो छाड़ो, आ कथा पर हो जो। आसो बे चलो बे। एडी में धर राखू। एडी में पड़े लासो। भाई से आमद्र खसी पड़ेला भाई। तो द्वारा किसी काम होई पारिबनी, रखबा फोन। भाई भाई सुनो, भाई सुनो, भाई सुनो। अबे तो बापा को 50,000 टंका दब।
কবে তো বাপ্পাকে ক পয়সা দেব ভাই এখন শেষ কথা কি আরে আমার টঙ্কা দরকার না ভাই মতে ছাড়ি দিও তোমার যেতে টঙ্কা দরকার মো বাপা দেবে হ্যালো আরে সাহেব মো ঘরে যে টকা ଅଛି তাকে উঠেই নেই মো আডারে পৌঁছ ঠিক আছে ভাই আরে বাবা ভাই দারার গোটে কল আইଥିଲା তা ঘর গোটে টকা উঠেবার আছে ঠিক আছে ভাই ইয়া কথা কোন করিবা আরে এ কথা ছাড় তো কামর লাগবো যা ঠিক আছে ভাই ତମେ କିଏ ମତେ କଣ ପାଇଁ ମାରୁଛ? ସାଙ୍ଗ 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 ତାଙ୍କୁ କହ ମାଲ ଆଣି ମୋ ପାଖରେ ପହଞ୍ଚେଇବ ନହେଲେ ତ ମୁଣ୍ଡରୁ ଗୋଟାକୁ ଅଲଗା କରିଦେବ ହ୍ୟାଲୋ ହ୍ୟାଲୋ নেবে কথা ସାଙ୍ଗ ଶୀଘ୍ର ମତେ ମାରିଦେବେ। ସାଙ୍ଗ ସାଙ୍ଗ ତୋର କିଛି ହେବନି ସାଙ୍ଗ ମୁଁ ଆସୁଛି ମୁଁ ବହୁତ ଜଲ୍ଦି ପହଞ୍ଚୁଛି ସାଙ୍ଗ ଦାରା ପ୍ଲିଜ ମୋ ସାଙ୍ଗକୁ କିଛି କରିବୁନି ଦାରା ମୁଁ ତ ବେଗ ଆଣିଛି ମୋ ସାଙ୍ଗକୁ ଛାଡ଼ିଦେ ଆରେ ତୋ ସାଙ୍ଗ ଆସିଛି ଯେ ନାଇଁ ନାଇଁ ଦାରା ମୋ ସାଙ୍ଗକୁ ଛାଡ଼ିଦେ ଦାରା ଆରେ ନଉନୁ ସାଙ୍ଗଟା ପରା ଦାରା ନାଇଁ ଦାରା ମୋ ସାଙ୍ଗକୁ ଛାଡ଼ିଦେ ମାର ଏଇ ସାଙ୍ଗ ଆସିଛି ନା এই উঠ সাঙ্গ তোর কিছু হবে সাঙ্গ উঠে সাঙ্গ সাঙ্গ উঠে সাঙ্গ কিছু হবে আবে শোনা আজি মোর গার্লফ্রেন্ড কো ভেটিবার আছে বুঝিপারল ভাই পার্টি গুটে হও ভাই হ্যাঁ ভাই আজ পুরা নয়া বর্ষ कचरा पहले हटाओ रे उसके बाद पार्टी दूंगा ठीक है दारा हाथ तो काटिले मुंड को যন্ত্রণা हुए किंतु मुंड काटिले हाथ को যন্ত্রণা हुए नहीं
तोते बंचाई पारिनी मते क्षमा करी दे सांग मते क्षमा करी ए जगह तो कही कौन पाए आसी नहांते मिछ कहले बोधे पुओ माननको विश्वास नाही। तुम सांग कहीं तुमर कौन है कहूची सुन मो सांग आ दुनिया रे नहा कौन ताको गुंडा माने मारी दे सतरे मो थाई कि भी मो सांग को बंचाई पारिली नहीं किंतु मो सांग तुमको बहुत भल पाउतिला गोटे कथा कहबी कहूतिला किंतु कहि पारु नथिला से तुमको नुआ वर्ष दिन रे कहबी बोली कि तार बहुत इच्छा थिला हेले मो सांग आ दुनिया तुम भाई कौन पठे जेंती जोठी भी थी भलरे थी मो सांगर आत्मा को शांति